ନମସ୍କାର ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 11:30 ଏମିତି କହିଲାଣି ଗାଧୁଆ ପାଧୁଆ ହେଇକି ରେଡି ହେଇସାରିଲେଣି କାଲିର ଡିନରଟା ବହୁତ ହେଭି ଥିଲା ତ ଆଜି ଲଞ୍ଚଟା ଟିକେ ହାଲକା ଫୁଲକା ହବ ମାନେ ପଖାଳ କରିବି ବୋଲି ଭାବିଛି ବହୁତ ଦିନରୁ ପଖାଳ ଖାଇନି ଏତେ ଛଟପଟ ହେଲିଣି ତ ଡାଲି ଖାଇ ଖାଇ ବିରକ୍ତ ଲାଗିଲାଣି ମୋତେ ଡାଲି ଏମିତିରେ ବି ଇଚ୍ଛା ନାହିଁ ତଥାପି ବି ହଜବେଣ୍ଡଙ୍କୁ ଇଚ୍ଛା ବୋଲି କରୁଛି ଆଉ ଖାଉଛି ବଟ୍ ଆଜି ମୁଁ କହିଲି ନାଇଁ ମୋ ହିସାବରେ ଟିକେ ଆଜି ରୋଷେଇ କରିକି ଖାଇବା କେବେ କେବେ ଏମିତି ଇଚ୍ଛା ହେଇଗଲେ ନା ମନକୁ ମାରି ହେବାଟା ବହୁତ କଷ୍ଟ ତ ସକାଳୁ ଉଠିକି ଦେଖିଲା ବେଳକୁ ବାରିରେ ଗୋଟେ ମାନେ ବାରି ସରି ବାରି କହୁଛୁ ବାଲକୋନିରେ ଗୋଟେ କେତେ ସୁନ୍ଦର ଗୋଟେ କଖାରୁ ଫୁଲ ହେଇଛି ଦେଖନ୍ତୁ ଏ କଖାରୁ ଫୁଲଟା ଏବେ ଯିବ ଆମ ପେଟକୁ ତ ଏଇଟାକୁ ଏବେ ତୋଳିବା ଆହୁରି ବହୁତ କଢ଼ ହେଇଛି ଦେଖିପାରୁଥିବେ ଦେଖନ୍ତୁ କେତିକି କଢ଼ ହେଇଛି 1, 2, 3, 4, 5, 6, 7, 8, 9 ନଅଟା ତ ଏବେ ଦେଖାହଉଛି ଏଇଟା ମିଶିକି 10 ବଟ୍ ଏଇଟା ମୁଁ ଆଜି କାଢ଼ିଦେବି ଆଜି ଏଇ ଆଉ ଏଇ ପତ୍ରଟା ମୁଁ ଭାବିକି ଆଗରୁ ଏଇ 2 ରଖିଛି କାହିଁକି ନା ଏମାନେ ମୋ ପେଟକୁ ଯିବେ ଆଉ ଏଇସବୁ କାଲି ହବ କାଲି ଜଗିଥିଲେ ଏଇ 2 ଫୁଲ ମିଳିଥାନ୍ତା ବଟ୍ ଆଉ ଜଗି ହବନି ତ ମୁଁ ଏଇଟାକୁ ଏବେ କାଢ଼ିଲି ଆଉ ଏଇ ପତ୍ରଟାକୁ କାଢ଼ିବି ଏଇ 2 ଆଜି ପିଠ ଭଜା ହେଇକି ପେଟକୁ ଯିବ ଏଇଠି ମୁଁ ପଖାଳ ପାଇଁ ମାନେ ଯେଉଁ ସୋରିଷ ପେଷ୍ଟରେ ଆପଣମାନେ ଦେଖାଇଲି ବହୁତ ଥର ସେଇଟା ସେୟାର କରିଛି ଆପଣମାନଙ୍କ ସହିତ ପୋଟଳର ଗୋଟେ ରେସିପି ସେୟାର କରିଥିଲି ସେଇ ଭିଡ଼ିଓର ଲିଙ୍କ ଯଦି ହେବ ମୁଁ ଖୋଜିକି ଡେସ୍କ୍ରିପ୍ସନ୍ ବକ୍ସରେ ଦେବା ପାଇଁ ଟ୍ରାଏ କରିବି ତ ଏଇଠି ଦେଖୁଛନ୍ତି ଭେଣ୍ଡି ଗୁଡ଼ାକୁ ଏମିତି ନେଇକି ଭେଣ୍ଡି ଗୁଡ଼ାକ ମଝିରୁ ଚିରା ଲଗାଇଦେଲି ଚିରା ଲଗାଇକି ସେଥିରେ ସବୁ ସୋରିଷ ସେଇ ମାନେ ଯେଉଁ ଫିଲିଙ୍ଗଟା ବନେଇଥିଲି ମାନେ ଯେମିତି ବେସର ପାଇଁ ବନାନ୍ତି ନା ସେମିତି ହିଁ ଆଉ ଆଳୁ ପକାଇଲେ ଆପଣମାନେ ପକାନ୍ତୁ ମୋତେ ସୋରିଷର ଫ୍ଲେଭରଟା ବହୁତ ଭଲ ଲାଗେ ତ ସେଥିପାଇଁ ମୁଁ ଏଥିରେ ଆଳୁ ପକାଇନି ଆପଣମାନେ ଯଦି ଚାହିଁଲେ ଆଳୁ ବି ପକାଇ ପାରିବେ ତାପରେ ସବୁ ଗୁଡ଼ାକୁ ମାନେ ପୁର ଦେଇଦେବି ପୁର ଦେଇକି ଟିକେ ମଷ୍ଟାର୍ଡ ଅଏଲ୍ ପକାଇ ଦେଇଛି ମାନେ ସୋରିଷ ତେଲ ତାପରେ ତାକୁ ଫ୍ରାଏ କରିଦେବି ଏମିତି କରିକି ମୁଁ ପୋଟଳକୁ ବି ନେଇଛି ପୋଟଳକୁ ମଝିରୁ ଚିରା ଲଗାଇଦେଲି ଚିରା ଲଗାଇକି ତାକୁ ଟିକେ ଲୁଣ ଆଉ ହଳଦୀ ପାଣି ଦେଇକି ସିଝାଇ ଦେଇଥିଲି ତାପରେ ସେମିତି ହିଁ ପୁର ଦେଇକିନା ସୋରିଷ ପୁର ଦେଇକି ତାକୁ ପୁଣି ଆଉଥରେ ସେମିତି ତେଲରେ ଟିକେ ସେକିଦେବି ତାପରେ ଏବେ ମାନେ ଭେଣ୍ଡି ଭଜା ସରିଲା ପରେ ମୁଁ ତାକୁ ଟିକେ ଢାଙ୍କି ଦେଇଛି ମାନେ ସିଝିଯିବ ଯେମିତି ଫାଷ୍ଟ ବହୁତ ଫାଷ୍ଟ ତାପରେ ଏଇଠି ଛୁଇଁ ଆଳୁ ଭଜା ଗୋଟେ ବନେଇବି ମସଲା ଦେଇକି ଟିକେ ତେଲ ତାପରେ ଟିକେ ସେଥିରେ ନେଇଥିଲି ମାନେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ନେଇଥିଲି ତାକୁ ହାଇ ଫ୍ଲେମ୍ରେ ଆପଣମାନଙ୍କୁ ଟିକେ ମାନେ ଭାଜିବା ପାଇଁ ପଡ଼ିବ କାହିଁକି ନା ମୁଁ ଅଲରେଡ଼ି ଛୁଇଁ ଆଉ ଆଳୁକୁ ମାନେ ଟିକେ ଲୁଣ ଆଉ ହଳଦୀ ପାଣି ଦେଇକି ସିଝାଇ ଦେଇଥିଲି ଆଉ ଏଇଠି ମୋର ଭେଣ୍ଡି ବି ପାଖାପାଖି ହେଇଗଲାଣି ତାପରେ ହେଇସାରିଲା ପରେ ମୁଁ ଏବେ ଭେଣ୍ଡି ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ତାପରେ ମୁଁ ଏମିତି କରିକି ପୋଟଳ ଗୁଡ଼ାକୁ ବି କରିଦେବି ତାପରେ ଏବେ କରିବି ତାୱା ଭଜା ତାୱା ଭଜା ଯେଉଁଟାକି ମାନେ ଆପଣମାନଙ୍କୁ ବହୁତ ଇଜି ଜାଣିଥିବେ ଆପଣମାନେ ଆପଣମାନଙ୍କୁ ସେୟାର କରୁନି ଜଷ୍ଟ ଖାଲି ବେସନରେ ଟିକେ ମାନେ ଚାଉଳ ଚୁନା ଆଉ ଗରମ ମସଲା ଏସବୁ ପକାଇକି ଯେଉଁ ପେଷ୍ଟର ଗୋଟେ ବନା ହୁଏ ସେଥିରେ ଡିପ୍ କରିକି ଟିକେ ସିଝା ଆଳୁକୁ ଏମିତି ମସଲା ଦେଇକି ମୁଁ କଷି ନେବି ସେମିତି କରିକି ସବୁ ଗୁଡ଼ାକୁ ମୁଁ ଫ୍ରାଏ କରିଦେବି
ଯେହେତୁ ମୁଁ ଆଜି ପଖାଳ ବନଉଛି ତ ବହୁତ ସାରା ରେସିପି ଥିଲା ତ ବହୁତ ଫାଷ୍ଟ ଫାଷ୍ଟ କରିକି ଆପଣମାନଙ୍କ ସହିତ କ'ଣ କ'ଣ ବନେଇଥିଲି ସବୁ ସେୟାର କରିଦେଲି ଆଉ ଲାଷ୍ଟରେ ଏଇଠୁ ବାଲକୋନିରୁ ଲଙ୍କା ଆଣିଲି କାହିଁକି ନା ଏ ଲଙ୍କାର ବାସ୍ନାଟା ହିଁ କିଛି ଅଲଗା ତ ଲଙ୍କା ଆଣିକି ଏଇଠି ଟମାଟୋ ଆଉ ପିଆଜ ଲୁଣ ଲଙ୍କା ବା ସେତିକୁ ଟିକେ ଦଳିକି ଟିକେ ଗୋଟେ ଚଟନି ବନେଇଦେବା ଚଟନି ବନେଇଲା ପରେ ଏଇଠି ହଜବେଣ୍ଡ ଟିକେ ହେଲ୍ପ କରୁଛନ୍ତି ତାଙ୍କୁ ଏମିତି ସବୁ ମନ୍ଥା ମନ୍ଥି ଜିନିଷ ଗୁଡ଼ା ବହୁତ ଭଲ ଲାଗେ ମାନେ କ'ଣ କହିଲେ ଦଳି ଯାହା ଅଟା ଦଳା ହଉ ମାନେ ଏମିତି ଚକୁଡ଼ା ଚକୁଡ଼ି ଜିନିଷ ଗୁଡ଼ା ମୁଁ ତାଙ୍କୁ ଦେଇଦିଏ କାହିଁକି ନା ମୋତେ ଏତେ ପସନ୍ଦ ନାହିଁ ତ ମୁଁ ଦେଇଦିଏ ତାପରେ ଆମେମାନେ ଏଇଠି ଖାଇବା ପାଇଁ ପୁରା ରେଡ଼ି ହେଇସାରିଲାଣି ଏଇଟା ହେଉଛି ହଜବେଣ୍ଡଙ୍କ ଥାଳି ତ ଦେଖନ୍ତୁ ସବୁ ଗୁଡ଼ାକୁ ବାଡ଼େଇ ନେଇଛି ଯାହା ଯାହା ମୁଁ ବନେଇଥିଲି ବହୁତ ସାରା ହେଇଯାଇଥିଲା ଆଉ ସେଇ ଯେଉଁ ବେସନର ମାନେ ବନେଇଥିଲି ନା ଆଳୁ ପାଇଁ ସେଇଥିରେ ହିଁ ମୁଁ କଖାରୁ ପତ୍ର ଆଉ ଫୁଲକୁ ଭାଜିକି ଏଇଠି ଦେଖୁଛନ୍ତି ଏମିତିଆ ହେଇଯାଇଛି ପାମ୍ପଡ଼ ଭାଜିଦେଲି ତ କାକୁଡ଼ି ହଜବେଣ୍ଡ କାଟିଦେଲେ ତ ଏଇଟା ହେଉଛି ଆଜିର ଆମର ଲଞ୍ଚ ବହୁତ ୟମି ଥିଲା ସତରେ ନିଆରା ଏଇ ଖାଇବା ଯିଏ ବି ପଖାଳ ଭାତକୁ ମାନେ କଲେ ନା ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଶାନ୍ତି ଖାଇବା କେଉଁଠି ବି ମିଳେନି ପଖାଳ ଖାଇସାରିଲା ପରେ ଏବେ ହେଉଛି ସନ୍ଧ୍ୟାର ଟାଇମ୍ ତ ମୁଁ ଟିକେ ଫ୍ରି ଥିଲି କାହିଁକି ନା ଯେହେତୁ ଟିକେ ଲଞ୍ଚ ବହୁତ ସାରା ବଞ୍ଚି ଯାଇଥିଲା ଆଉ ପଛର ବ୍ୟାକଗ୍ରାଉଣ୍ଡକୁ ପ୍ଲିଜ୍ ଇଗ୍ନୋର କରିବେ କାହିଁକି ନା ବାସନକୁସନ ସବୁ ଏପଟ ସେପଟ ହେଇକି ପଡ଼ିଛି ମୁଁ ଏଇ କାଉଣ୍ଟରଟାକୁ କ୍ଲିନ୍ କରିଦେଲି ବଟ୍ ସେଇ କାଉଣ୍ଟରଟାକୁ କ୍ଲିନ୍ କରିନି ତ ମୋର ଗୋଟେ ରେସିପି ଯେଉଁଟାକି ମୁଁ ଟାଇଟଲ୍ରେ ଦେଇଥିଲି ଅଙ୍ଗୁରୀ ରସମଲେଇ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ଆପଣ ନିଶ୍ଚୟ ରାକ୍ଷୀରେ ଏଇଟାକୁ ବନାନ୍ତୁ ଆଉ ଘର ଲୋକକୁ ଖୁଆଇବେ ଆପଣଙ୍କର ଭାଇକୁ ଖୁଆଇବେ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ତ ଏଇ ଯେଉଁ ଛେନାଟା ମୁଁ ଏଇଠି ନେଇଛି ନା ସେଇଟା ବିଲକୁଲ ବି ମାନେ କ'ଣ କହିଲେ ବିଲକୁଲ ବି ମୁଁ ଛିଣ୍ଡେଇନି ସେଇଟା ଅନଫର୍ଚୁନେଟଲି ମୋର 1.5 ଲିଟର କ୍ଷୀର ଟିକେ ଛିଣ୍ଡି ଯାଇଥିଲା 1.5 ଲିଟର ତ ନାହିଁ ମାନେ କିଲେ ପାଏ ଖଣ୍ଡେ ହେବ ତ ଛିଣ୍ଡି ଯାଇଥିଲା ତ ମୁଁ ତାକୁ ହିଁ ନେଇଛି ତ ସେଇ ଛେନାରେ ବହୁତ ବଢ଼ିଆ ରସମଲେଇ ହେଲା ତ ଏଇଠି ଛେନାର ଯେତିକି ମୋତେ ପାଣି ଲାଗିଲା ନା ମୁଁ ତାକୁ ଏମିତି ଚିପୁଡ଼ି ଚିପୁଡ଼ି କାଢ଼ି ନେଉଛି ତାପରେ କ'ଣ କରିବି ହାତର ପାପୁଲି ସାହାଯ୍ୟରେ ପୁରାକୁ ତାକୁ ଦଳିବି ସେଇଟା ତ ଜାଣିଛନ୍ତି ରସଗୋଲା କଲା ମାନେ ହିଁ ଆପଣମାନଙ୍କୁ ଟିକେ ଦଳିବା ପାଇଁ ପଡ଼ିବ ବହୁତ ସାରା ଦଳିବି ଦଳିବି ମାନେ ପାଖାପାଖି 10ରୁ 15 ମିନିଟ୍ ମୋତେ ଦଳିବା ପାଇଁ ପଡ଼ିବ ଆଉ ହଁ ଏଇଠି କଥା ହେଇ ହିଁ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି ସେଇଟା ହେଉଛି ମୋର ୱେଟ୍ ଲସ୍ ପାଇଁ ମୁଁ ବହୁତ କିଛି କରିପାରେନି କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ କହିଛି ମୁଁ ବହୁତ ଖାଇବା ପାଇଁ ମୋତେ ବହୁତ ପସନ୍ଦ ଦେଖି ଯେମିତିକି ଦେଖୁଛନ୍ତି ଏଇଠି ରସମଲେଇ କଲି ତ ମୁଁ 2ଟା ପିସ୍ ଖାଇଛି ଏମିତିକି ନାହିଁ କି ଡାଏଟ୍ କଣ୍ଟ୍ରୋଲ ପାଇଁ ମୁଁ ଖାଇନି କିନ୍ତୁ ମୁଁ ଏବେ ଫିଜିକାଲି ଆକ୍ଟିଭିଟି ବହୁତ କରୁଛି ତ ସେଇଥିପାଇଁ ମୋର ୱେଟ୍ ଲସ୍ ହେଉଛି ଏମିତିକି ନାହିଁ କି ମୁଁ ଖାଇବା କଣ୍ଟ୍ରୋଲ କରୁଛି କିଛି ବି ଖାଇବା କଣ୍ଟ୍ରୋଲ କରୁନି ଆଉ ବାକି କେତେଟା ଜିନିଷ ଧ୍ୟାନ ଦେଇଛି ସେଇଟା ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି ଏଇ ରାକ୍ଷୀ ଫାକି ଟିକେ ସରିଯାଉ ମୁଁ ଟିକେ ଫ୍ରି ହେଇଯାଏ କାହିଁକି ନା ଆଗକୁ ବହୁତ ସାରା କିଛି ପ୍ଲାନିଂ ଅଛି ତ ସେଇସବୁରୁ ମୁକ୍ତି ମାନେ ଟିକେ ମୋତେ ଫ୍ରି ମିଳିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ମୁଁ ବି ଚାହୁଁଛି ଗୋଟେ ମୁଁ ଏମ୍ରେ ପହଞ୍ଚିବି ତାପରେ ମୁଁ ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସ ସେୟାର କରିବି ଯେଉଁଟାକି ମୋତେ ବହୁତ ମାନେ ଟିକେ ସାଟିସ୍ଫାଏ କରିବ କି ହଁ ଚାଲ ଆପଣମାନଙ୍କ ସହିତ କ'ଣ ଗୋଟେ ସେୟାର କଲି ତ ଏମିତି କାମ କରୁ କରୁ ଯେତେବେଳେ ମୁଁ ଭଏସ୍ ଓଭର କରେ ବହୁତ ସାରା କମେଣ୍ଟ ମୋତେ ଆପଣମାନଙ୍କର ଇନ୍ସପାୟାର କରେ ବହୁତ ସାରା କମେଣ୍ଟ ଏମିତି ଆସିଛି କି ବହୁତ ଖୁସି କରାଏ ତ ମୁଁ ଟ୍ରାଏ କରିବି ବହୁତ ଯେତିକି ମୋତେ ବହୁତ ଭଲ ଲାଗେ ଯେଉଁମାନେ ମୋତେ ମୋଟିଭେଟ୍ କରନ୍ତି ସେମାନଙ୍କର ମୁଁ ନାଁ ନେବା ପାଇଁ ନେକ୍ସଟ ଭିଡ଼ିଓରେ ହେବ ଯଦି ମୁଁ ନାଁ ନେବି ସମସ୍ତଙ୍କର ତ ନେକ୍ସଟ ଭିଡ଼ିଓକୁ ପ୍ଲିଜ୍ ୱେଇଟ୍ କରନ୍ତୁ ଆଉ ଏଇ ଭିଡ଼ିଓରେ ଯଦି ଆପଣମାନେ କମେଣ୍ଟ ମାନେ ଦେଉନାହାନ୍ତି ଆପଣଙ୍କର ନାଁ ନେବା ପାଇଁ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ବହୁତ ପର୍ସନାଲି ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଇଗଲି ଏବେ ଆସିବା ରେସିପି ଉପରେ ଧ୍ୟାନ ଦେବା ତ ଏଇଠି ମୁଁ ପୁରା ଛେନାଟାକୁ ପୁରା ଚିକଣ କରିସାରିଲିଣି ଚିକଣ କରିବା ପରେ ଏଇଠି ସିରା ବନଉଛି ସିରା ବନେଇବା ପାଇଁ ମୁଁ 1.5 କପ୍ ଖଣ୍ଡେ ଚିନି ନେଇଛି ତାପରେ ମୁଁ ସେଇଥିରେ ପକେଇବି ପାଖାପାଖି 4ରୁ 5 କପ୍ ମୁଁ ପାଣି ପକେଇବି କାହିଁକି ନା ଯେହେତୁ ରସଗୋଲାର ସିରାର ଭାଗମାପ କିଛି ବି ନଥାଏ ଯାହା ଯେତିକି ଆପଣମାନଙ୍କୁ ମିଠା ଦରକାର ସେତିକି ହିସାବରେ ଚିନି ନିଅନ୍ତୁ ଆଉ ପାଣି ତ ତା'ର 3ରୁ 4 ଗୁଣ ନେବାକୁ ଆପଣଙ୍କୁ ପଡ଼ିବ ଯେହେତୁ ସେଇଟା ଫୁଟିବ ନା ତ ଚିନି ସିରା ଏଇଥିରେ କିଛି ମାଇନେ ରଖେନି କି ସିରା ପତଳା ହଉ ମୋଟା ହଉ କିଛି ସାଇଡ଼ରେ ମାନେ କିଛି ଧ୍ୟାନ ଦେବା ଦରକାର
ନାହିଁ। ଆଉ ଏଠି ଦେଖୁଛନ୍ତି ସାଇଡ଼୍ରେ ମୁଁ ଗୋଟେ ବାଇଗଣ ରଖିଛି, ସେଇ ବାଇଗଣଟା ହେଲା ମୁଁ ପୋଡ଼ିବା ପାଇଁ ବାହାର କରିଥିଲି, ବଟ୍ ପୋଡ଼ି ପାରିଲିନି ସକାଳେ, ତ ସେଇଟାକୁ ମୋତେ ଫ୍ରିଜ୍ରେ ପଶେଇବାର ଅଛି, ବାକି ଏଇଠି କ୍ଲିନ୍ କରିକି ରଖିଦେଇଛି। ତ ଏଇଠି ଦେଖିପାରୁଛନ୍ତି ମୁଁ ପାଣି ପକେଇଦେଲି, ପାଣି ପକେଇଲା ପରେ ଏବେ ଛେନାରେ ପକେଇବି ଟିକେ ମଇଦା। ମଇଦା ଆପଣ ପକେଇ ପାରନ୍ତି, କର୍ଣ୍ଣଫ୍ଲୋର୍ ପକେଇ ପାରନ୍ତି, ଆରାରୁଟ୍ ପକେଇ ପାରନ୍ତି, ନହେଲେ ଟିକେ ସୁଜି ପକେଇ ପାରନ୍ତି। ସୁଜି ଯଦି ମିଶାଉଛନ୍ତି ତାହେଲେ ରସମଲେଇଟା ଟିକେ ହାର୍ଡ଼ ରହିବ, ମଇଦା ଆଉ କର୍ଣ୍ଣଫ୍ଲୋର୍ ପକେଇଲେ ରସଗୁଲା ହଉ କି ରସମଲେଇ ହଉ ବହୁତ ସଫ୍ଟ ରହେ। ଏଇ ଯେଉଁ ପ୍ରୋସେସ୍ରେ ସେମ୍ ପ୍ରୋସେସ୍ରେ ଆପଣ ରସଗୁଲା ବି ବନେଇ ପାରିବେ। ରସମଲେଇର ସବୁ ପ୍ରୋସେସ୍ ରସଗୁଲା ପରିକା ହିଁ ଥାଏ, ତାପରେ ଖାଲି ହେଇସାରିଲା ପରେ ଟିକେ ତାର ପ୍ରୋସେସ୍ଟା ଯେଉଁ କ୍ଷୀରରେ ପଡ଼େ ସେଇଟା ହିଁ ଡିଫରେଣ୍ଟ, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଏଇଠି ଦେଖିପାରୁଛନ୍ତି ମୁଁ ଅଳେଇଚ ସବୁ ପକେଇ ସାରିଲା ପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି, ମଇଦା ବି ପକେଇ ସାରିଲିଣି, ମଇଦା ପକେଇକି ଭଲସେ ତାକୁ ଦଳି ଦେବି। ଦଳି ସାରିଲା ପରେ ଛୋଟ ଛୋଟ ବଲ୍ କରିବେ, ଯେମିତିକି ମାନେ ଗୋଟେ ଅଙ୍ଗୁର ସାଇଜ୍ର, ମାନେ ଅଙ୍ଗୁର ଯେତିକି ସାଇଜ୍ର ନା ସେଇ ସାଇଜ୍ର ବଲ୍ କରିବେ, କାହିଁକିନା ଏଇଟା ଡବଲ୍ ହେଇଯାଏ, ତ ସେହି ହିସାବରେ ଆପଣମାନେ ଛୋଟ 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 ବଲ୍ କରିଦେବେ। ବଲ୍ କରିକି ଯେତେବେଳେ ପାଣି ଫୁଟି ଆସିବ ସ୍ଲୋ ଫ୍ଲେମ୍ କରିଦେବେ, ସରି ହାଇ ଫ୍ଲେମ୍ କରିଦେବେ। ହାଇ ଫ୍ଲେମ୍ରେ ଗୋଟେ ପରେ ଗୋଟେ ଗୁଳା ପକେଇବେ, କେବେ ବି ଏକାଠି ଗୁଳା ପକେଇବେନି। ଯଦି ଏକଠି କରିକି ଗୁଳା ପକେଇ ଦେଉଛନ୍ତି ତ ଆପଣମାନଙ୍କର ଗୁଳା ଫାଟିଯିବାର ସମ୍ଭାବନା ଥାଏ, ତ ସେଥିପାଇଁ ହାଇ ଫ୍ଲେମ୍ କରିକି ଗୋଟେ ପରେ ଗୋଟେ ବଲ୍ସ ଗୁଡ଼ା ପକେଇଦେବେ। ବଲ୍ସ ଗୁଡ଼ାକୁ ଭଲସେ ଫୁଟି ଆସିଲା ପରେ ଢକନ ଦେଇକି ପୁଣି ସେଇଥିରେକୁ 7 ରୁ 8 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଫୁଟେଇବେ, ତାପରେ ମାନେ ପୁରା ପୁଣି ଆଉଥରେ ସ୍ଲୋ କରିକି ପୁଣି ଆଉଥରେ ଆପଣମାନଙ୍କୁ 10 ମିନିଟ୍ ଫୁଟେଇବା ପାଇଁ ପଡ଼ିବ। ଦେଖିବେ ଧୀରେ ଧୀରେ ସେଇ ବଲ୍ ଗୁଡ଼ା ଡବଲ୍ ସାଇଜ୍ରେ ହେଇଯାଉଛି। ତ ଏଇଠି ରସମଲେଇ ନ ମାନେ ତା'ର ଯେଉଁ ରାବିଡ଼ିଟା ବନେଇବା ପାଇଁ ମୁଁ ଏଇଠି 1/2 ଲିଟର କ୍ଷୀର ୟୁଜ୍ କରିଛି, ତାକୁ ହାଇ ଫ୍ଲେମ୍ରେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ତାକୁ ଲଗାତାର ଆପଣମାନେ ଚଲାଉଥିବେ, ଯେତେବେଳେ କ୍ଷୀର ପୁରା ଅଧା ହେଇଯିବ ସେତେବେଳେ ମୁଁ କ'ଣ କରିବି ମାନେ ତା ଭିତରେ ଚେକ୍ କରିନେବି ମୋର ରସଗୁଲା ମାନେ ରସ, ହଁ ଛୋଟ ଛୋଟ ଯେଉଁ ଅଙ୍ଗୁରୀ ରସଗୁଲା ଅଛି ସେଇଟା ହେଇଗଲାଣି ନା ନାହିଁ, ତ ଦେଖନ୍ତୁ ସାଇଜ୍ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି। ତାପରେ ଆପଣ କ'ଣ କରିବେ, ସିରାରୁ ଇମିଡ଼ିଏଟଲି କାଢ଼ିକି ତାକୁ ଥଣ୍ଡା ପାଣିରେ ମାନେ ଯେଉଁଟାକି ଫ୍ରିଜ୍ ପାଣି ଆପଣମାନେ ୟୁଜ୍ କରୁଛନ୍ତି, ନହେଲେ ଟ୍ୟାପ୍ ୱାଟର୍ ବି ଆପଣମାନଙ୍କର ଚଳିବ ଯଦି ଟେମ୍ପରେଚର୍ ହାଇ ଅଛି, ତ ସେଇ ଥଣ୍ଡା ପାଣିରେ ପକେଇଦେବେ। ତାଦ୍ୱାରା କ'ଣ ହୁଏ ନା ଯେଉଁ କୁକିଂ ପ୍ରୋସେସ୍ଟା ସେଇଟା ସ୍ଲୋ ହେଇଯାଏ, ଆଉ ବହୁତ ମାତ୍ରାରେ ସେଇଟା ବିଲକୁଲ ବି ମାନେ ବହୁତ ସିଝି ଯାଏନି, ତ ସେଇ ହିସାବରେ ମୁଁ ଏଇଠି ଛାଣିକି ସବୁ ଗୁଡ଼ାକୁ ଥଣ୍ଡା ପାଣିରେ ବାହାର କରିଦେବି, ଆଉ ଏଇଠି ରାବିଡ଼ିକୁ ବି ବନେଇ ନେବି। ତ ଏଇଠି ଦେଖିପାରୁଛନ୍ତି ଆଞ୍ଜେଲ ଆସିକି କେମିତି ଆପଣମାନଙ୍କୁ ଟିକେ ମାନେ ତାର ଏକ୍ସପ୍ରେସନ୍ ଦେଖାଉଛି। ତ ଏଇଠି କ୍ଷୀରଟା ଫୁଟିକି ପୁରା ଅଧା ହେଇସାରିଲାଣି, ତ ଅଧା ହେଇସାରିଲା ପରେ ମୁଁ ଏଥିରେ ଚିନି ପକେଇଦେଲି, ଚିନି ବହୁତ କମ୍ ପକେଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକେଇ ପାରିବେ। 2 ସ୍ପୁନ୍ ଖଣ୍ଡେ ମୁଁ ପକେଇଥିଲି, ମୋତେ ସେତିକିରେ ବି ବହୁତ ମିଠା ଲାଗିଲା। ତାପରେ ମୁଁ ଏଇଠି ଫୁଡ଼୍ କଲର୍ ୟୁଜ୍ କରୁଛି, ଯେମିତି ଗୋଟେ ରସମଲେଇରେ ୟେଲୋ କଲର୍ ଆସିବା ପାଇଁ। ତାପରେ ସବୁଗୁଡ଼ାକୁ ରସଗୁଲାକୁ ମୁଁ ଏମିତି ହାତରେ ଦାବିକି ତାର ଏକ୍ସଟ୍ରା ପାଣିଟା ବାହାର କରିଦେଉଛି, ଯାହାଫଳରେ କି ସେଇଟା କ୍ଷୀରକୁ ବହୁତ ବଢ଼ିଆ ସୋକ୍ କରିନେବ। ଆଉ ପକେଇଲା ପରେ ଆପଣମାନେ ଦେଖିପାରୁଛନ୍ତି ରସଗୁଲା ମାନେ ରସଗୁଲା କ୍ଷୀରରେ ପଡ଼ିବା ମାତ୍ରେ ହିଁ ମାନେ କେମିତି ପପ୍ ହେଇଯାଉଛି, କେତେ ବହୁତ ବଢ଼ିଆ ସେ ଫୁଲି ଯାଉଛି। ଆଉ ହଁ, ଏଇଠି ପକେଇଲା ବେଳେ ଆପଣମାନଙ୍କୁ ବିଲକୁଲ ବି ଫ୍ଲେମ୍କୁ ଅନ୍ କରିବା ଦରକାର ନାହିଁ, ବିଲକୁଲ ବି ସେଇ ଗରମ କ୍ଷୀରରେ ହିଁ ପକେଇଦେବେ ଆଉ ଫ୍ଲେମ୍କୁ ବନ୍ଦ କରିଦେବେ। ତ ଏଇଠି ଦେଖୁଛନ୍ତି ମୋର ହେଇଗଲା ଏଇଠି ରସମଲେଇ, ଆଉ ମୁଁ ଏଇଠି ବାହାର କରିଦେଉଛି। କଲର୍ ଦେଖିପାରୁଛନ୍ତି ଆପଣମାନେ କେତେ ସୁନ୍ଦର ହେଇଛି ନା, ସତରେ ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ମୁଁ ଏଇଠି ଆଲମଣ୍ଡ ଗୁଡ଼ା କିଛି କାଟିକି ରଖିଛି, ତ ଆଲମଣ୍ଡରେ ତାକୁ ଭଲସେ ସଜେଇ ଦେବି। ତ ଆଉ ଏଇଠି ଯେଉଁ ଭେଜିଟେବୁଲ କଟା ହେଇଛି ନା, ସେଇଟା ଆଉ ଗୋଟେ ରେସିପି ପାଇଁ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁନି, ଆଉ କେବେ ସେୟାର କରିବି। ବାଲା ବାଲା ଲୋକ କହୁନୁ। ଆଉଥରେ ଆଲେକ୍ସା ପ୍ଲେ।
हेलो, तो आपण माने देखिले एबे अलेक्सा सहित कथाबसा सब चालसी। तो आंजल पूरा अलेक्सा को एबे प्रॉपर सब माने पूरा प्रॉपर्ली कह दउ छी। अलेक्सा ताको कह ना पुणी अदर तार लाइट जाई से आदर बंची जीवो तो मरी जेबे। तो नुआ मेंबर हो छी एटा अलेक्सा आसी छी नुआ मेंबर आसी गलानी पाख पाखी 10 दिन सप्ताह टे हबो एटा कमी थिला घरे सेटा आसी गला ताको एंजल पई बहुत हेल्प हो छी। गीत लगे रे राइम्स लगे रे गीत लगे रे से सोइला बळ को सब बळ राइम्स सुनिक छै ना। तो ताको डिनर सब सल्लानी आउ एबे आउ किछ काम करिया नै एबे जाय के सोइबी बहुत निद लागिलानी। एठी रहिला हमरो सब छोट छोट छुआ गुडा छोट छुआ कुआडे गलो खाई के अछन देखो रही गली मैं ये आसली मैं दौड़ी दौड़ी आस मत खाया दीदी आ गोटे कड़े आ गोटे कड़े जाठ बस खाई सारी ना पेटेड आसला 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 ये बहुत चंचल यहाँ हूँ एंजल फिश आ गोटे एक्वेरियम तो मुझे मन को देखी रुहतु लाइट अन कर किसी जना पड़ेन मैं हाँ यहाँ हूँ आ गोटे एक्वेरियम लाइट अन क ये ऊपर टे सजेबार अच्छे यहाँ कमती लगुच कहतु मछगुड़ा कुआड़े गल लुची भितर सब कुछ देखिले आमर आत्मा को बहुत शांति मिलूँ मैंने आमको एत शांति मिलूँ दी जन जाक को आंजेल को भी तीन जन जाक को तो आम सका कम है कि देखा एम को खावा पकईवा मुझे खाया को दूसरी तो बहुत खुशी लगे बेले बेले बहुत भल लगे छोट छोट छुआ गुड़ा आउरी चार पांचटा रखी बोलिक भाविकी। तो काली रविवार काली पुणी आउ थे करवा जी संध्या बेले आंजेल मु हस्बैंड सब पलू तौक को दीदी मैंने आसते जो ओडिया ग्रुप रे सब दीदी अच्छा ये दीदी मान सहित कथली कथाई सारिक आसली पचारू आज वीडियोटा खाली रोसे पलैला आ कि स्पेशल आप पारे मानते कथा भाषा एत स्पेशल हो पारानी आज मोर देहटा भी टी थका थका लगुच चलतु वीडियोटा को ये मुझे एंड करुच्ची आशा करुच्ची आपण मन को बहुत बहुत भल लगे वीडियोटी आ प्लीज रसमलई अंगुरी रसमलई निश्चय ट्राए करेंगे कमेंट करके मत निश्चय जनइबे ट्राए कला बहुत सहज आ बहुत कम इनग्रीडियंट्रे आपण मानक बहुत बढ़िया मिठाटा हो तो मुझे तीन टाइम खाई सारे हजबैंड कि गोटे खाई से मत राग लगुला मुझे कहती मुझे कष्ट बनैली तुम मैंने कहीं खाऊन तो सी एवं खाए कहीं खाला हटात पेट फुली जीवना तो से सांगे सांगे खाते तो चलतु लाइक करदे सेयार करदे सब्सक्राइब जदि करना सैड्रे सब्सक्राइब बटन अच्छे से सब्सक्राइब करदे कहीं आगे बहुत बढ़िया बढ़िया वीडियो आसबार अच्छे आपणी से सरप्राइज अच्छे आर सप्ताह जना पड़ आपण मैं ठीक अच्छे तो सब्सक्राइब कर दिंतु रहुचे नमस्कार जय जगन्नाथ बाय बाय एंड स्टे हैप्पी एंड गुड नाइट।